ଆଇଟିସି ଆଇଓସି ଅନୁକୂଳରେ 2600 କୋଟି ଟଙ୍କା ଖର୍ଚ୍ଚ ହେଇ ବଢ଼ିଆ ଟ୍ରେନିଂ ଦିଆଯିବ ଆମ ଓଡ଼ିଆ ଯୁବକମାନେ ବା ବାହାରୁ ଯିଏ ଆସିବେ ଟ୍ରେନ୍ ହେବେ ସେଠୁ ଟ୍ରେନ୍ ହେଲା ପରେ ଚାକିରି ଥୁଆ ଓଡ଼ିଶାରେ କାଲି ଧର୍ମେନ୍ଦ୍ର ପ୍ରଧାନ ଜଟଣୀ ନିର୍ବାଚନ ମଣ୍ଡଳୀରେ ଗୋଟେ ନିଯୁକ୍ତି ପାଇଁ ଟ୍ରେନିଂ ସେଣ୍ଟର କଲେ 2600 କୋଟି ଖର୍ଚ୍ଚ ହେଇଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ସେଠି ସ୍ମାର୍ଟ ଇଲେକ୍ଟ୍ରିସିଆନ୍ ଫିଟର୍ ଏବଂ କମ୍ପ୍ୟୁଟର ସବୁ ବାହାରିବେ ସେଠି ବାହାରିଲା ପରେ ନିଯୁକ୍ତି ଥୁଆ 5000 ଲୋକ ଏଇନା ଟ୍ରେନିଂ ନେବେ 3 ବର୍ଷରେ ବଢ଼ିଆ ବଢ଼ିଆ ହେଇଛି ଖୁବ୍ ସୁନ୍ଦର ହେଇଛି ଧର୍ମେନ୍ଦ୍ର ପ୍ରଧାନ ଆମର ପେଟ୍ରୋଲିୟମ ବିଭାଗ ଅନ୍ୟ ବିଭାଗରୁ ଟଙ୍କା ଆଣି 2600 ଟଙ୍କା ଖର୍ଚ୍ଚ କରି 2600 କୋଟି ଖର୍ଚ୍ଚ ହେଇ ବିୟୁଟିଫୁଲ୍ ହେଇଛି ଆଇଟିସି ଆଇଓସି ଅନୁକୂଳରେ 2600 କୋଟି ଟଙ୍କା ଖର୍ଚ୍ଚ ହେଇ ବଢ଼ିଆ ଟ୍ରେନିଂ ଦିଆଯିବ ଆମ ଓଡ଼ିଆ ଯୁବକମାନେ ବା ବାହାରୁ ଯିଏ ଆସିବେ ଟ୍ରେନ୍ ହେବେ ସେଠୁ ଟ୍ରେନ୍ ହେଲା ପରେ ଚାକିରି ଥୁଆ